ନମସ୍କାର। ଆଜିର କାହାଣୀ ମଣିଷର ସୁଖ ଓ ଦୁଃଖ। ସର୍ଜନା ସଂସାର ସର୍ଜନା ବେଳର କଥା। ଭଗବାନ ମଣିଷ ଗଢ଼ିବାର ଦାୟିତ୍ୱ ଦେଲେ ତାଙ୍କ ବୃଦ୍ଧ କାରିଗରଙ୍କୁ। ବୃଦ୍ଧ କାରିଗର ଦୁଇଟି ମଣିଷ ପିତୁଳା ଗଢ଼ିଦେଲେ ଓ ପରବର୍ତ୍ତୀ ଆଦେଶ ଲାଗି ଭଗବାନଙ୍କ ପାଖକୁ ଗଲେ। ଭଗବାନ କହିଲେ, ଏ ଦୁଇଟି ପାତ୍ର ନିଅ। ଗୋଟିକରେ ଅଛି ସୁଖରସ, ଅନ୍ୟଟିରେ ଦୁଃଖରସ। ତୁମେ ସେହି ରସରେ ପିତୁଳା ଦୁଇଟିକୁ ଭଲ ଭାବରେ ଗାଧୋଇ ଦେଇ ସାରିଲା ପରେ ମୁଁ ସେମାନଙ୍କୁ ଜୀବନ ଦେବି। କାରିଗର ପଚାରିଲେ, ଭଗବାନ, ଏହାର କାରଣ କ'ଣ? ଭଗବାନ କହିଲେ, ଏ ଦୁଇ ପିତୁଳା ଜୀବନ୍ୟାସ ପାଇ ସେମାନଙ୍କର ସନ୍ତାନ ସନ୍ତତି ଜରିଆରେ ଯେତେବେଳେ ସାରା ପୃଥିବୀରେ ବ୍ୟାପିଯିବେ, ସେତେବେଳେ ବଢ଼ିଆ କଥାଟିଏ ହେବ। ସେମାନେ ଖୁବ୍ ସୁଖରେ ରହିବେ। କାରଣ ଉଭୟ ସୁଖ ଓ ଦୁଃଖର ରସରେ ଗାଧୋଇଥିବା ହେତୁ ସେମାନେ ଅନ୍ୟର ସୁଖରେ ସୁଖୀ ହେବେ ଓ ଦୁଃଖରେ ଦୁଃଖୀ ହେବେ। ଏହାଠାରୁ ଭଳି ଭଲ କଥା ଆଉ କ'ଣ ଅଛି? କିନ୍ତୁ ଭଗବାନଙ୍କର ଏ କଥା ଶୁଣି ଲୁଚି ରହିଥିବା ଶୈତାନ ହସିଦେଲା। କାରଣ ସେ ଜାଣିଥିଲା ଭବିଷ୍ୟତରେ ଅସଲ ସ୍ଥିତି କ'ଣ ହେବ। କାରିଗର ଭଗବାନଙ୍କର ଆଦେଶ ପାଳନ କଲେ। ଜୀବନ୍ୟାସ ପାଇ ପୃଥିବୀର ମଣିଷ ଜାତି ଜନ୍ମ ହେଲେ ଓ ବଢ଼ିଲେ। କିନ୍ତୁ ଦେଖାଗଲା, ଈଶ୍ୱରଙ୍କର ପୂର୍ବାନୁମାନ ଠିକ୍ ହେଲା ନାହିଁ। ମଣିଷ ଉଭୟ ରସରେ ଗାଧୋଇଥିବାରୁ ନିଜର ସୁଖାନୁଭୂତି ବା ଦୁଃଖାନୁଭୂତି ପ୍ରକାଶ କଲା ସତ, କିନ୍ତୁ ଓଲଟା ବାଟରେ କଲା। ସେ ଅନ୍ୟର ସୁଖ ସହିପାରିଲା ନାହିଁ, ସୁତରାଂ ଦୁଃଖୀ ହେଲା। ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହେଲା ବୋଲି ଛଳନା କଲା ସିନା, କିନ୍ତୁ ମନରେ ଖୁସି ପାଇଲା। ଏହି କାହାଣୀ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ଧନୀ ହେବାକୁ ଚାହୁଁଥିଲେ ଆମର ଦ୍ୱିତୀୟ ଚ୍ୟାନେଲ୍ ରିଚ୍ ଡାଡ୍ ଗୁରୁକୁଳକୁ ସବସ୍କ୍ରାଇବ୍ କରନ୍ତୁ। ଏହିଭଳି କାହାଣୀ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ମୁଁ ପୁଣି ଶୀଘ୍ର ଆସୁଛି ଆଉ ଗୋଟିଏ କାହାଣୀ ସହିତ। ନମସ୍କାର।